ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ମିଠା କେଉଁଠି? ଅପସନ୍ ଏ ଝିଲାପି, ଅପସନ୍ ବି ଲଡୁ, ଅପସନ୍ ସି ମୋଦକ, ଅପସନ୍ ଡି ରସଗୋଲା। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଝିଲାପି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀ କେଉଁଠି? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି କୃଷ୍ଣା ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ବି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ କେଉଁ ଫଳ ଖିଆଯାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ବି କଦଳୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱର୍ଗ କାହାକୁ କୁହାଯାଏ? ଅପସନ୍ ଏ କାଶ୍ମୀର, ଅପସନ୍ ବି ଶିମଲା, ଅପସନ୍ ସି ହାଇଦ୍ରାବାଦ, ଅପସନ୍ ଡି କଟକ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ଏ କାଶ୍ମୀର।